Hello student, welcome to my channel. ତ ଆଜି ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି। ଏପ୍ରିଲ ମେରେ ପଞ୍ଚାୟତ ନିର୍ବାଚନ। ଓକେ, ଏପ୍ରିଲ ମେରେ ପଞ୍ଚାୟତ ନିର୍ବାଚନ ହେବାର ଅଛି ଆପଣଙ୍କର, ଯେଉଁଟାକି ଅପଡ଼େଟ୍ ଆସିଛି। ଫେବୃଆରୀ ହେବନି, ଜନଗଣନା ଲାଗି ବିଳମ୍ବ। ଅକ୍ଟୋବରରୁ ଆରମ୍ଭ ହେବ ଘରକୁ ଘର ସର୍ଭେ। ତ ଜନଗଣନା ପାଇଁକି ଆପଣଙ୍କର ଏଇଟା ସେଥିପାଇଁ ବିଳମ୍ବ ହେଇଛି, ଯେଉଁଟାକି ଏପ୍ରିଲ ମେରେ ପଞ୍ଚାୟତ ନିର୍ବାଚନ ହେବ। ତା ପୂର୍ବରୁ ଆପଣମାନଙ୍କର କ'ଣ ପିଓ ନିଯୁକ୍ତି ଆସିଯିବ, ହେଲା? ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଯେଉଁ ଅଫିସର ଅଛନ୍ତି, ତାଙ୍କ ନିଯୁକ୍ତି ଆସିଯିବ। ତା ପାଇଁକି ଆପଣମାନେ ପ୍ରିପାରେସନ୍ କରନ୍ତୁ, ପଢ଼ାପଢ଼ି ଏବେଠୁ ଆରମ୍ଭ କରିଦିଅନ୍ତୁ, କାହିଁକିନା ପିଓ ଆପଣଙ୍କର ସିଓର ଆସିବାର ଅଛି। ତା ସହିତ ଆପଣଙ୍କର medical post, pharmacy officer, LT, ophthalmic assistant, ଏସବୁ ପୋଷ୍ଟ ଆପଣଙ୍କ ଆସିବାର ରହୁଛି। ଓକେ, ତ ଏଠି କ'ଣ ଲେଖା ହେଇଛି ଦେଖନ୍ତୁ। ଜନଗଣନା ପାଇଁ ରାଜ୍ୟରେ ଅନୁଷ୍ଠିତ ହେବାକୁ ଥିବା ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ଓ ପୌର ନିର୍ବାଚନ ସାମାନ୍ୟ ବିଳମ୍ବ ହେବ। ନିର୍ଦ୍ଧାରିତ ସମୟସୀମା 2027 ଫେବୃଆରୀ ଥିବାବେଳେ ରାଜ୍ୟ ନିର୍ବାଚନ ଆୟୋଗ ଏପ୍ରିଲ ମେରେ ନିର୍ବାଚନ କରି ଜୁନ୍ ସୁଦ୍ଧା ସାରିବାକୁ ଯୋଜନା ପ୍ରସ୍ତୁତ କରୁଛନ୍ତି। ରାଜ୍ୟ ନିର୍ବାଚନ ଆୟୋଗ ସଚିବ ସନ୍ତୋଷ କୁମାର ଦାସ ଆଜି ଏହି ସୂଚନା ଦେଇଛନ୍ତି। ଶ୍ରୀ ଦାସ ଗଣମାଧ୍ୟମକୁ କହିଛନ୍ତି, 2027 ଫେବୃଆରୀରୁ ମାର୍ଚ୍ଚ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଜନଗଣନା ହେବ। ଜନଗଣନା କାର୍ଯ୍ୟରେ ଶିକ୍ଷକ ଏବଂ ଅଙ୍ଗନବାଡ଼ି କର୍ମୀମାନେ ନିଶ୍ଚିତ ଭାବେ ନିୟୋଜିତ ହେବେ। ତ୍ରିସ୍ତରୀୟ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ ଆୟୋଗ ପକ୍ଷରୁ ମଧ୍ୟ ଶିକ୍ଷକଙ୍କୁ ନିୟୋଜିତ କରାଯିବ। ତେଣୁ ଏହି ସମୟରେ ନିର୍ବାଚନ କରିବା ସମ୍ଭବ ନୁହେଁ। ଭାରତ ନିର୍ବାଚନ ଆୟୋଗ ପକ୍ଷରୁ ରାଜ୍ୟରେ ଭୋଟର ତାଲିକାର ସ୍ୱତନ୍ତ୍ର ସଂଘ ସଂଘନ ସଂଶୋଧନ ଚାଲିଛି। ଜୁଲାଇ 5 ଚିଠା ଭୋଟର ତାଲିକା ପ୍ରକାଶ ପାଇଥିବା ବେଳେ ସେପ୍ଟେମ୍ବର 6ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ପଞ୍ଚାୟତ ପୌର ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ ଆୟୋଗ ଭାରତ ନିର୍ବାଚନ ଆୟୋଗ ଚୂଡ଼ାନ୍ତ ଭୋଟର ତାଲିକା ଆଧାର କରି ପୁଣି ୱାର୍ଡ଼ ସ୍ତରରେ ଭୋଟରରୁ ତାଲିକା ପ୍ରକାଶ କରିବାକୁ ଲକ୍ଷ୍ୟ ରଖିଛନ୍ତି। କାରଣ ଗୋଟିଏ ୱାର୍ଡ଼ରେ ଅନ୍ୟ ୱାର୍ଡ଼ର ଭୋଟର ନାମ ରହିଥିବା ଦେଖିବାକୁ ମିଳୁଛି। ପୁଣି ଗୋଟିଏ ପରିବାର ଜଣେ ସଦସ୍ୟ ନାମ ସେହି ୱାର୍ଡ଼ ଭୋଟର ତାଲିକା ଥିବା ବେଳେ ଆଉ ଜଣେ ସଦସ୍ୟ ନାମ ଅନ୍ୟ ୱାର୍ଡ଼ରେ ଭୋଟର ତାଲିକା ରହୁଛି। ଏହି କାରଣ ପାଇଁ ମତଦାନ ହାର କମୁଥିଲା। ତେଣୁ ରାଜ୍ୟ ସରକାର ଆୟୁକ୍ତ ନିଷ୍ପତ୍ତି ଗ୍ରହଣ କରିଛନ୍ତି ଯେ ଭାରତ ନିର୍ବାଚନ ଆୟୋଗ ଚୂଡ଼ାନ୍ତ ଭୋଟର ତାଲିକା ନେଇ ପୁଣି ୱାର୍ଡ଼ ୱାରି ସର୍ଭେ କରି ସାନି, ସ୍ୱଚ୍ଛ, ନିର୍ମଳ ଭୋଟର ତାଲିକା ପ୍ରସ୍ତୁତ କରାଯିବ, ଯେଉଁଥିରେ ୱାର୍ଡ଼ର ସମସ୍ତ ଭୋଟରଙ୍କ ନାମ ସେଇ ୱାର୍ଡ଼ର ଭୋଟର ତାଲିକା ରହିବ। ଓକେ, ତ ଏଇସବୁ କାରଣ ପାଇଁକି ଆପଣଙ୍କର ରହୁଛି, ଯେଉଁଟାକି ଏପ୍ରିଲ ମେରେ ଟିକେ ବିଳମ୍ବ, ସାମାନ୍ୟ ବିଳମ୍ବ ହେଇଛି, ଯେଉଁଟାକି ପଞ୍ଚାୟତ ନିର୍ବାଚନ ଆଗକୁ ହେବାର ଅଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆପଣଙ୍କ ବହୁତ ଗୁଡ଼ିଏ ପୋଷ୍ଟ ଆସିବ। ଓକେ, ଯେଉଁଟାକି ଆପଣମାନଙ୍କୁ ମୁଁ କହିଛି କ'ଣ କ'ଣ ପୋଷ୍ଟ ଆସିବ ନା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ପିଓ, ତା ସହିତ ଜୁନିୟର ଆସିଷ୍ଟାଣ୍ଟ ରହୁଛି, ତା ସହିତ ମେଡ଼ିକାଲରେ ଫାର୍ମାସିଷ୍ଟ, ଏଲ୍ ଟି, ତାର ଆପଣଙ୍କ ରହୁଛି, ଅପଥଲମିକ୍ ଆସିଷ୍ଟାଣ୍ଟ ରହୁଛି, ଆଉ ରେଡ଼ିଓଗ୍ରାଫର ବି ଆସିପାରେ, ଏଏନ୍ଏମ୍ ବି ଆସିପାରେ। ଓକେ, ଏଇସବୁ ଆପଣଙ୍କର ପୋଷ୍ଟ ରହୁଛି, ଯେଉଁଟାକି ଆଗକୁ ଆସିବ। ଆଉ ରହିଲା ଓଡ଼ିଶା ପୋଲିସ ମଧ୍ୟ ଆପଣଙ୍କ ରିକ୍ରୁଟମେଣ୍ଟ ରହୁଛି। ସେ ପୋଷ୍ଟ ବି ଆପଣଙ୍କର ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଆସିବାର ସମ୍ଭାବନା ରହୁଛି। ଓକେ, ତ ଏପ୍ରିଲ ମେରେ ପଞ୍ଚାୟତ ନିର୍ବାଚନ ହେବ ଆଉ ତା ପୂର୍ବରୁ ଆପଣମାନଙ୍କୁ ବହୁତ ଗୁଡ଼ିଏ ପୋଷ୍ଟ ଦେଖିବାକୁ ପାଇବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା, କାହିଁକିନା ଯେଉଁଟା ଆପଣଙ୍କ ମାର୍ଚ୍ଚରେ ହେବାର ଥିଲା, ଏଇଟା ଟିକେ ସାମାନ୍ୟ ବିଳମ୍ବ ହେଇଛି। ଏପ୍ରିଲ ମେରେ ଆପଣଙ୍କର ହେବ ପଞ୍ଚାୟତ ଇଲେକ୍ସନ୍। ଓକେ, ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ କି ପଞ୍ଚାୟତ ନିର୍ବାଚନକୁ ନେଇକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହା ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।